ଆଜ୍ଞା, ମୋ ନାଁ ପଣ୍ଡିତ ଶରତ କୁମାର ବ୍ରହ୍ମା। ଆମ ଘର ଜୀବନଦେଇପୁର ଶାସନ। ମୁଁ ଏତିକି କହିବି, ବର୍ଷାଣାଂ ଭାରତ ଶ୍ରେଷ୍ଠଂ ଦେଶାନାଂ ଉତ୍କଳಂ ସ୍ମୃତମ୍ ଉତ୍କଳସ୍ୟ ସମୁଦେଶಂ ଦେଶ ନାସ୍ତି ମହିତଳେ। ଆମର ଓଡ଼ିଶା ଦେଶ ଭଳିଆ ଏ ପୃଥିବୀରେ ଦେଶ ନାହିଁ। ସର୍ବସାଂସ୍କୃତିକ ଦେଶ, ସାର୍ବଭୌମିକ ଦେଶ ଏବଂ ଅନେକ ପୂଜା ପାଠର ଦେଶ। ଅନେକ ଭଗବାନ ଭକ୍ତ, ଭଗବତ ପ୍ରେମୀ ଲୋକ ଅଛନ୍ତି ଆମ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ, ଖାଲି ଗୋଟିଏ ଜାଗାରେ ନୁହଁ। ମୁଁ ଏତିକି କହିବି, ଏ ନବରାତ୍ରି ଚାଲିଛି, ଏ ଦଶହରା ଉପଲକ୍ଷେ ଏ ମହା ଦୁର୍ଗାଙ୍କର, ମାଙ୍କର ପୂଜା ସମୟରେ ସବୁ ଭକ୍ତମାନେ ଯେ ପୂଜା କରନ୍ତୁ ନ କରନ୍ତୁ, ମାନନ୍ତୁ ବା ନ ମାନନ୍ତୁ, ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ମା ଜଗତଜନନୀ ମା ହେଉଛନ୍ତି ସମସ୍ତଙ୍କର। ମା ପରି କିଏ ହେବ? ନ ଖାଇଥିଲେ ମା ଖୁଆଇ ଦେବ। ରୁଷିଥିଲେ ପୁଅ, ରାଗିଥିଲେ ପୁଅ, ମା କୋଳ କରି ତାକୁ ଗେଲ କରିବ। ମା ସମସ୍ତଙ୍କ ପାଇଁ ସିଏ ହେଉଛନ୍ତି ମା। ମା ଯେ ପୁଅ ଯେତେ ଦୁଷ୍ଟ ହେଲେ ମଧ୍ୟ, ଯେତେ ବଦମାସ ହେଲେ ମଧ୍ୟ, ଯେତେ ରୋଗଗ୍ରସ୍ତ ହେଲେ ମଧ୍ୟ, ମାଙ୍କ ପାଖରେ ପିଲାମାନେ ହେଉଛନ୍ତି ଛୋଟ। ତେଣୁ ପୁଅ ପିଲାମାନଙ୍କ ପାଖରେ ସମଗ୍ର ଓଡ଼ିଶାବାସୀଙ୍କର ସିଏ ହେଉଛନ୍ତି ମା ଜଗଧାତ୍ରୀ ଯୋଗମାୟା। ତେଣୁ ମା ନିଶ୍ଚିନ୍ତ କଲ୍ୟାଣ କରିବେ। ନିଶ୍ଚିନ୍ତ କଥା। ଏଥିରେ ମୁଁ ସମସ୍ତ ପରିବାରମାନଙ୍କୁ କହିବି, ଯେଉଁଠିକି ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ନିଜ ସେଲ୍ଫ ପ୍ରୋଟେକ୍ସନ୍ ନିଜେ ନେବା ଦରକାର। ନିଜେ ନିଜେ ଯାଉଛନ୍ତି, ତରତର ହେବେନି। ଗାଡ଼ିରେ ଯାଉଛନ୍ତି, ପୂଜା ପର୍ବାଣୀରେ ମାର୍କେଟିଂ କରିବେ, ଭୋଗରାଗ କରିବେ, କେଉଁଠି ଦର୍ଶନ କରିବାକୁ ଯିବେ, ସେଲ୍ଫ ପ୍ରୋଟେକ୍ସନ୍। ନିଜେ ସୁନା ଗହଣା ଅଳଙ୍କାର ମଡ଼େଇକି ଯିବା କୌଣସି ଆବଶ୍ୟକତା ନାହିଁ। ଏତେ ଉଲଗ୍ନ ବେଶ ବା ଏତେ ମାନେ ଜୁହାତି ନିହାତି ନେକେଡ଼ ଡ୍ରେସ୍ ପଡ଼େଇକି ଯିବା ଦରକାର ନାହିଁ। ସମ୍ପୂର୍ଣ୍ଣ ଡ୍ରେସ୍ ଶରୀରକୁ ଢାଙ୍କି ଏବଂ ସେଫ୍ରେ ଯିବେ, ସେଫ୍ରେ ଆସିବେ। ଏବଂ ପୋଲିସ ଭାଇମାନଙ୍କୁ ମୋର ଅନୁରୋଧ, ନିଶ୍ଚିନ୍ତ ପୋଲିସ ପ୍ରୋଟେକ୍ସନ୍, ଯାହା କିଛି ସୁବିଧା ଅସୁବିଧା ଥିବ, ସେମାନେ ପୋଲିସକି ଜଣେଇବେ ଏବଂ ତୁରନ୍ତ ତାର ସେମାନେ ପ୍ରତିକାର କରିବେ।